ମୁଁ ବହୁତ ଜାଗାରେ ଦେଖିଛି ଘର ମାନଙ୍କରେ ଇଲେକ୍ଟ୍ରିକ୍ ୱାରିଂ ରଙ୍ଗ କରାଯାଇଥାଏ, ଯାହାଫଳରେ ଆପଣ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯିବା କିମ୍ବା ଆପଣ ଫ୍ୟୁଜ୍ ହେବା ଏହିପରି ବହୁତ ସାରା ପ୍ରୋବ୍ଲେମର ସମ୍ମୁଖୀନ ହୋଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଇଲେକ୍ଟ୍ରିକ୍ ୱାରିଂ କଲା ବେଳେ ଆପଣ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, କେଉଁ ରୁମ୍ରେ କେତେ କ'ଣ ପଏଣ୍ଟ ରହିବା କଥା ଏବଂ ୱାରିଂରେ ଆପଣ କେତେ ପଇସା ଖର୍ଚ୍ଚ ହୁଏ, ଏହି ବିଷୟରେ ଆପଣଙ୍କୁ ଡିଟେଲ୍ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଜାଣିପାରିବେ। ପ୍ରଥମେ ହେଲା ଇଲେକ୍ଟ୍ରିକାଲ ୱାର୍କ ନୂଆ ଘରେ କେତେବେଳେ ଷ୍ଟାର୍ଟ କରିବେ। ବହୁତ ଲୋକ ରାଣ୍ଡମଲି ଇଲେକ୍ଟ୍ରିସିଆନ୍ ଡାକିକି ଇଲେକ୍ଟ୍ରିକ୍ ୱାରିଂ ଗ୍ରୁପ୍ କଟିଂ ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ଘରର ବ୍ରିକ୍ ୱାର୍କ ବା ଇଟା ଯୋଡ଼େଇ ସରିବାର ମିନିମମ୍ 10ରୁ 15 ଦିନ ପ୍ରପର୍ କ୍ୟୁରିଂ ସରିବା ପରେ ଇଲେକ୍ଟ୍ରିକ୍ କଣ୍ଡୁଇଟ୍ ପାଇପ୍ ପକାଇବା କଥା, ନହେଲେ ୱାଲ୍ ଷ୍ଟ୍ରଙ୍ଗ ନ ହୋଇକି ଗ୍ରୁପ୍ ବା ଝିରି କାଟିବା ସମୟରେ ୱାଲ୍ରେ କ୍ରାକ୍ ହେବାର ସମ୍ଭାବନା ରହିଥାଏ। କିଛି ପ୍ଲେସ୍ରେ ଆମେ ଦେଖିଛୁ ୱିଦାଉଟ୍ କଣ୍ଡୁଇଟ୍ ପାଇପ୍ ବିଛେଇକି ୱାଲ୍ ପ୍ଲାଷ୍ଟର କରିଦେଇଥାନ୍ତି ଏବଂ ତାହାପରେ କଣ୍ଡୁଇଟ୍ ପାଇପ୍ ପାଇଁ ଗ୍ରୁପ୍ ବା ଝିରି କାଟିଥାନ୍ତି। ପୁଣି ଥରେ ନ୍ୟୁ ପ୍ଲାଷ୍ଟର କରିବାକୁ ପଡ଼ିଥାଏ। ଓଲ୍ଡ ପ୍ଲାଷ୍ଟର ଏବଂ ନ୍ୟୁ ପ୍ଲାଷ୍ଟର ମଧ୍ୟରେ ଅଣ୍ଡୁଲେସନ୍ ବା ଲେବୁଲ୍ର ଫରକ ଥାଏ ଏବଂ ଏଥିରେ କ୍ରାକ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ୱାଲ୍ରେ କଣ୍ଡୁଇଟ୍ ପାଇପ୍ ଏବଂ ଜିଆଇ ବୋର୍ଡ଼ ବସାଇବା ପରେ ହିଁ ପ୍ଲାଷ୍ଟର ୱାର୍କ ଷ୍ଟାର୍ଟ କରନ୍ତୁ। ଇଲେକ୍ଟ୍ରିକାଲ ୱାର୍କ ପୂର୍ବରୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼େ, ତାହା ହେଲା ଘରର ଇଲେକ୍ଟ୍ରିକାଲ ଲେଆଉଟ୍ ଡ୍ରଇଂ। ଇଲେକ୍ଟ୍ରିକାଲ ଲେଆଉଟ୍ ଡ୍ରଇଂ ଫାଇନାଲ୍ ନ କରିକି ଯଦି କାମ କରିବାକୁ ପଡ଼େ, ତେବେ ଅନନେସେସରି କଟିଂ, ସୁଇଚ୍ ସକେଟ୍ ପଏଣ୍ଟ ବାର ବାର ଚେଞ୍ଜ କରିବା ଦ୍ୱାରା ୱାଲ୍ରେ କ୍ରାକ୍ ଏବଂ ଷ୍ଟ୍ରକ୍ଚର ୱିକ୍ ହେବାର ଚାନ୍ସ ଥାଏ। ଆମର ମଧ୍ୟ କଟକ ଭୁବନେଶ୍ୱରରେ ସମସ୍ତ 30ରୁ ଉର୍ଦ୍ଧ୍ୱ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟରେ ଇଲେକ୍ଟ୍ରିକାଲ ଡ୍ରଇଂ ଫାଇନାଲ୍ ହେବା ପରେ ହିଁ ୱାର୍କ ଷ୍ଟାର୍ଟ ହୁଏ, ଯାହା ଇଲେକ୍ଟ୍ରିକାଲ କାମ ସମୟରେ ବେଶୀ ଚେଞ୍ଜେସ୍ କରିବାକୁ ପଡ଼େ ନାହିଁ। ଏହି ଲେଆଉଟ୍ ଡ୍ରଇଂ ରେଫରେନ୍ସ ସାହାଯ୍ୟରେ ଫ୍ୟୁଚରରେ ଚେଞ୍ଜେସ୍ ବା ରିପେୟାର ୱାର୍କ ଟାଇମ୍ରେ ହେଲ୍ପ ମିଳିଥାଏ। ଯଦି ଆପଣଙ୍କ ଘରର ଡିଜାଇନ୍ ୱାର୍କ ଡ୍ରଇଂ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍କୁ କଣ୍ଟାକ୍ଟ କରିପାରିବେ। ଘରର ଡିଜାଇନ୍ ଡ୍ରଇଂ ଆମେ ଅଲ୍ ଓଭର ଓଡ଼ିଶାରେ ପ୍ରୋଭାଇଡ଼ କରିଥାଉ ଏବଂ ଯଦି କଟକ ଭୁବନେଶ୍ୱରରେ କନଷ୍ଟ୍ରକ୍ସନ୍ ୱାର୍କ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ସାଇ ଡିଜାଇନ୍ କଣ୍ଟାକ୍ଟ ଯୋଗାଯୋଗ କରିପାରିବେ। ଆମ ପାଖରେ ସ୍କିଲ୍ଡ ୱାର୍କଫୋର୍ସ ଏବଂ ଏକ୍ସପିରିଏନ୍ସ ଇଞ୍ଜିନିୟର ଆଭେଲେବୁଲ୍ ଅଛନ୍ତି। ଇଲେକ୍ଟ୍ରିକାଲ ଡ୍ରଇଂ ଫାଇନାଲ୍ ହେବା ପରେ ସଦାବେଳେ ଏକ୍ସପିରିଏନ୍ସ ଫାର୍ମ କିମ୍ବା ଇଲେକ୍ଟ୍ରିସିଆନ୍ ଦ୍ୱାରା କାମ କରାନ୍ତୁ। ତାଙ୍କ ଏକ୍ସପିରିଏନ୍ସ ହିସାବରେ କାମ କରିବା ଦ୍ୱାରା ଅନନେସେସରି ମେଟେରିଆଲ କଷ୍ଟରୁ ମଧ୍ୟ ଆପଣ ବଞ୍ଚିପାରିବେ। ବୋର୍ଡ଼, ସୁଇଚ୍ ହାଇଟ୍, ନମ୍ବର ଅଫ୍ ପଏଣ୍ଟ ଏବଂ ସକେଟ୍ ଇନ୍ ରୁମ୍ ଲୋଡ଼ ଡିଷ୍ଟ୍ରିବ୍ୟୁସନ୍ କାଲକୁଲେଟ୍ କରିକି ହିଁ କେଉଁଠାରେ କେତେ ସ୍କୋୟାର ୱାୟାର ଲାଗିବ ହିସାବରେ କରିଥାନ୍ତି, ଯାହାଫଳରେ ସର୍ଟ ସର୍କିଟ୍ ନ ହୋଇକି ନିଆଁ ଲାଗିବା ସମ୍ଭାବନା ନଥାଏ। ଆପଣଙ୍କ କଷ୍ଟଲି ଆପ୍ଲାଏନ୍ସେସ୍ ସେଭ୍ ହେବା ସହ ଆପଣଙ୍କର ଫ୍ୟାମିଲି ସେଫ୍ଟି ମଧ୍ୟ ହ୍ୟାମ୍ପର ହୁଏ ନାହିଁ। ସବୁଠୁ ବଡ଼ ଭୁଲ କରନ୍ତି ଇଲେକ୍ଟ୍ରିକାଲ ଆଇଟମ୍ ସବୁ ଲୋକାଲ ବା ନନ୍ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଘର ମଧ୍ୟରେ ୟୁଜ୍ କରିଥାନ୍ତି। ଇନିସିଆଲି ଲୋକାଲ ପ୍ରଡ଼କ୍ଟ ଶସ୍ତା ହେବା ଦ୍ୱାରା ଆପଣ କିଛି ଟଙ୍କା ସେଭ୍ କରନ୍ତି, କିନ୍ତୁ ଏହାଦ୍ୱାରା ଲଙ୍ଗ୍ ଟର୍ମରେ ଆପଣ କ୍ଷତି ହୋଇଥାଏ। କିଛି ଜାଗାରେ ଦୋକାନୀ ମଧ୍ୟ ଲୋକାଲ ପ୍ରଡ଼କ୍ଟ ଆପଣଙ୍କୁ ବିକିବାକୁ ଚେଷ୍ଟା କରନ୍ତି, କାରଣ ତାଙ୍କର ନନ୍ ବ୍ରାଣ୍ଡେଡ଼ ମେଟେରିଆଲରେ ବେଶୀ ମାର୍ଜିନ୍ ଥାଏ। ଲୋକାଲ ପ୍ରଡ଼କ୍ଟରେ ସର୍ଟ ସର୍କିଟ୍ ହୋଇକି ଆପଣଙ୍କ କଷ୍ଟଲି ଆଇଟମ୍ ଯେପରି ଟିଭି, ଫ୍ରିଜ୍, ଏସି, ଫ୍ୟାନ୍, ଲାଇଟ୍ ଏଟସେଟ୍ରା ଜଳିଯାଇକି ହେଭି ଲସ୍ ହୋଇଥାଏ। ଇଲେକ୍ଟ୍ରିକାଲ ଆଇଟମ୍ ଯାହା ବି କିଣୁଛନ୍ତି, ଯେପରି ୱାୟାର, ସୁଇଚେସ୍, ସକେଟ୍, ଇଲେକ୍ଟ୍ରିକାଲ ବକ୍ସ, ଏମ୍ସିବି ଏବଂ କଣ୍ଡୁଇଟ୍ ପାଇପ୍ ବ୍ରାଣ୍ଡେଡ଼ ହେଭି ଡ୍ୟୁଟି ଏବଂ ଫାୟାର ରିଟାର୍ଡେଣ୍ଟ ହିଁ ପରଚେଜ୍ କରନ୍ତୁ। ଆମର ମଧ୍ୟ ସମସ୍ତ ସାଇଟ୍ରେ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ୟୁଜ୍ କରିଥାଉ। ଛାତ ମଧ୍ୟରେ ପଡ଼ୁଥିବା ଇଲେକ୍ଟ୍ରିକାଲ କଣ୍ଡୁଇଟ୍ ପାଇପ୍ ହେଭି ଡ୍ୟୁଟିର ହିଁ ପକାନ୍ତୁ, ନହେଲେ ଛାତ ଢଳାଇ ସମୟରେ ଲେବର, ମିସ୍ତ୍ରୀ ଏବଂ ଟୁଲ୍ସ ମେଟେରିଆଲ ମୁଭମେଣ୍ଟ ଟାଇମ୍ରେ ପାଇପ୍ ଫାଟିଯିବାର ମଧ୍ୟ ଆମେ ଦେଖିଛୁ। ଜିଆଇ ବକ୍ସ ବ୍ରାଣ୍ଡେଡ଼ ୟୁଜ୍ କରନ୍ତୁ, ନହେଲେ ମେଟାଲ ୟୁଜ୍ କଲେ ଜଲ୍ଦି ରଷ୍ଟ ଲାଗିକି ଖରାପ ହୋଇଯାଇଥାଏ। ସୁଇଚ୍ ସକେଟ୍ ବ୍ରାଣ୍ଡେଡ଼ ୟୁଜ୍ କରିବାର ଆଉ ଗୋଟିଏ ମଧ୍ୟ ବଡ଼ ଫାଇଦା ଅଛି, ତାହା ହେଲା ମାର୍କେଟକୁ ଲୋକାଲ ବ୍ରାଣ୍ଡ କମ୍ପାନୀ ଶହ ଆସିଥାଏ ଏବଂ ଶହ ବନ୍ଦ ମଧ୍ୟ ହୋଇଯାଇଥାଏ। ଯଦି ଆପଣ ନନ୍ ବ୍ରାଣ୍ଡେଡ଼ର ସୁଇଚେସ୍ ଇନଷ୍ଟଲ୍ କରିବାର କିଛି ଦିନ ପରେ କମ୍ପାନୀ ବନ୍ଦ ହୋଇଯାଏ, ତେବେ ସୁଇଚ୍ ସକେଟ୍ ଖରାପ ହେଲେ ସେହି କଲର୍ ଡିଜାଇନର ମାର୍କେଟରେ ଆପଣଙ୍କୁ ମିଳିବ ନାହିଁ ଏବଂ ଅନ୍ୟ କଲର୍ ଡିଜାଇନର ସୁଇଚେସ୍ ଯଦି ଆପଣ କିଛି ଚେଞ୍ଜ କରୁଛନ୍ତି, ତାହା ଅନ୍ୟ ସୁଇଚେସ୍ ସହ ମିସମ୍ୟାଚ୍ ହୋଇକି ବହୁତ ଖରାପ ଦେଖାଯାଇଥାଏ। ସଦାବେଳେ ମନେ ରଖନ୍ତୁ, ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଯଦି କିଣୁଛନ୍ତି, ସଦାବେଳେ କମ୍ପାନୀର ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ହିଁ କିଣନ୍ତୁ। ମାର୍କେଟରେ କିଛି ପପୁଲାର ଇଲେକ୍ଟ୍ରିକାଲ ସୁଇଚେସ୍ ୱାୟାର ବ୍ରାଣ୍ଡ ହେଉଛି ଯେପରି ଲେଗ୍ରାଣ୍ଡ, ହାବେଲ୍ସ, ଆଙ୍କର, ରୋମା, ଗୋଲ୍ଡ ମେଡାଲ, ଏଲାଣ୍ଟି, ଫିନୋଲେକ୍ସ, ପଲିକ୍ୟାପ୍, ସିସ୍କାପ୍ ଇତ୍ୟାଦି। ଇଲେକ୍ଟ୍ରିକାଲ କଣ୍ଡୁଇଟ୍ ପାଇପ୍ ପାଇଁ ଗ୍ରୁପ୍ ବା ଝିରି କଟିଂ ବେଳେ ଚକରେ ମାର୍କିଂ ପରେ ହିଁ କଟିଂ କରନ୍ତୁ, ଯାହାପରେ ଲେବୁଲ୍ ଠିକ୍ ଆସିଥାଏ। ଝିରି କଟିଂର ୱାଇଡ୍ 1 ଇଞ୍ଚ ଭିତରେ ଏବଂ ଡେପ୍ଥ 1.5 ଇଞ୍ଚ ଭିତରେ ହେବା ଦରକାର। ଯେଉଁ ଜାଗାରେ ଇଲେକ୍ଟ୍ରିକାଲ ପାଇପ୍ କଟିଂ ହୋଇଥାଏ, ফাইবর মেশ ୟୁଜ୍ କରନ୍ତୁ, ଯାହାଫଳରେ କ୍ରାକ୍ କେବେ ହେବ ନାହିଁ। ସୁଇଚ୍ ବକ୍ସ ପ୍ରପର ଡେପ୍ଥ କରିକି ପ୍ଲେସ୍ କରନ୍ତୁ, ନହେଲେ ପୁଟି ପେଣ୍ଟରେ ମେକଅପ୍ ନ ହୋଇକି ବାହାରିକି ରହିଥାଏ। ସୁଇଚ୍ ବୋର୍ଡ଼ ପ୍ଲେସ୍ କଲାବେଳେ ସ୍ପିରିଟ୍ ଲେବୁଲ୍ ଚେକ୍ କରିକି ପ୍ଲେସ୍ କରନ୍ତୁ, ନହେଲେ ବହୁତ ଜାଗାରେ ବୋର୍ଡ଼ ବେଣ୍ଡ ରହିକି ବହୁତ ଖରାପ ଦେଖାଯାଇଥାଏ। ଇଲେକ୍ଟ୍ରିକାଲ କଣ୍ଡୁଇଟ୍ ପାଇପ୍ କଟିଂ ବେଳେ ବହୁତ ଲୋକ ସିସିଟିଭି ୱାରିଂ, ଟିଭି, ୱାଇଫାଇ, ଇଣ୍ଟରନେଟ୍ କେବୁଲ, ଡିସ୍ ଟିଭି, ଏସିର ପଏଣ୍ଟ ଛାଡ଼ି ଦେଇଥାନ୍ତି। ତାହାପରେ ଓପନ୍ ୱାରିଂ କରିବାକୁ ପଡ଼ିଥାଏ, ଯାହା ଘରର ଲୁକ୍ସକୁ ଖରାପ କରିଥାଏ। ବହୁତ ବର୍ଷ ପୂର୍ବେ ଓପନ୍ ୱାରିଂ କରୁଥିଲେ, ଏବେ କିନ୍ତୁ କନସିଲ୍ଡ ୱାରିଂ ସବୁଠାରେ ଚାଲିଛି। କନସିଲ୍ଡ ୱାରିଂ ଓପନ୍ ୱାରିଂ ଠାରୁ କଷ୍ଟ ହେଲେ ମଧ୍ୟ ଏହା ଘର ଲୁକିଂ ବଢ଼ାଇଥାଏ। ଯଦି ଇଲେକ୍ଟ୍ରିକାଲ ରିନୋଭେସନ୍ କାମ କରୁଛନ୍ତି, ତେବେ ପ୍ରଥମେ ଲିକେଜ୍ ଏବଂ ସିପେଜ୍ ରିପେୟାର ୱାର୍କ କରାଇବା ପରେ ହିଁ ଇଲେକ୍ଟ୍ରିକାଲ ୱାର୍କ ଷ୍ଟାର୍ଟ କରନ୍ତୁ। ଆଜିକାଲି ଫଲ୍ ସିଲିଂର ବହୁତ ଚାହିଦା ବଢ଼ିଲାଣି,
जदि आप फॉल सीलिंग करूछंती तेबे छातारे कनसिल लाइट पॉइंटर आवश्यक न थाए। छातारे अननेसेसरी कनसिल लाइट फैन बॉक्स कंडुइट पाइप देवा द्वारा छात वीक होई थाए। फॉल सीलिंग भितर वायरिंग थिले मस्ट कंडुइट पाइप यूज करंतु। ओपन वायरिंग शॉर्ट सर्किट हेबार चांस थाए। घर मते एमसी बॉक्स मस्ट यूज करंतु। एमसी यूज कला बेले घरर लोड डिस्ट्रीब्यूशन सह घरर समस्त अप्लायंसेस को कैलकुलेट करके ही करंतु। घर मते अर्थिंग मस्ट यूज करंतु। या वोल्टेज को हाई रखि थाए। इलेक्ट्रिकल शॉक को आपनको एवं आपनको फैमिली को सेफ रखि थाए। लाइटनिंग रू मध्य आपनकर अप्लायंसेस को रक्षा करि थाए। किछि लोक याको अवॉइड करि थांती। आर्थिक पई अप्रोक्सीमेट 8 ରୁ 10 हज़ार टका खर्च होई थाए। घर वायरिंग करिया समय कलर कोडिंग यूज करिया कथा। यह फ्यूचर रिपेयर वर्क बेले आपको हेल्प करि थाए। जदि घरे लाइट फैन पई वायर देउछंती तेबे 1 to 1.5 स्क्वायर एमएम रो वायर यूज करिया कथा। जदि गीजर किमा 16 एम्पियर सॉकेट यूज करूछंती तेबे 2.5 स्क्वायर एमएम रो वायर यूज करिया कथा। एसी यूज कले 4 स्क्वायर एमएम रो वायर यूज करिया कथा। ट्राई करंतु टॉयलेट रो लाइट फैन रो स्विचेस आउटसाइड रे प्लेस करिबा। शावर टाइम रे पानी पड़ी की स्विच सॉकेट इलेक्ट्रिक शॉक लागेबार चांस थाए। घर मध्य स्विच सॉकेट हाइट 4 ରୁ 5 फुट भितर रखिबा कथा। ओडिशा रे इलेक्ट्रिक वायरिंग पई लेबर कॉस्ट 15 ରୁ 20 टका पर स्क्वायर फुट ऑफ रूफ कवर एरिया खर्च करिया को पड़ी थाए। वीडियोटी बेसी लंबा न होबा पई आमे इलेक्ट्रिकल वायरिंग टॉपिक ऊपर सेकेंड पार्ट आनिया को जाऊँ। ताको देखिया पई आपण हमर यूट्यूब चैनल साइड डिजाइन कंस्ट्रक्शन को सब्सक्राइब करि परिबे। एवं वीडियोटी शेष करिया आगु थरे कहि रखुची जदि आपण घरर प्लानिंग डिजाइनिंग कंस्ट्रक्शन करिया चाहूछंती तेबे आपण साइड डिजाइन कंस्ट्रक्शन जोगाजोग करि परिबे। आज पई एतिक नमस्कार, जय जगन्नाथ।